ଆଜି ଆମେ ପ୍ଲାଣ୍ଟି ବା ଉଦ୍ଭିଦ ଜଗତ ବିଷୟରେ ପଢ଼ିବା। ପ୍ଲାଣ୍ଟି ଶ୍ରେଣୀୟ ଜୀବ ବା ଉଦ୍ଭିଦ ଜଗତକୁ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। तो पिलाने जो प्लांटी बा उद्भिद जगत को जो क्लासिफिकेशन कराई श्रेणी विभाग करोषर भिन्नता तापर शरीर गठन कंस्ट्रक्शन ऑफ बॉडी ता बॉडी गठन को अनुसार अच्छी कोषर भिन्नता केते प्रकार कोष विभिन्न प्रकार कोष कोटी कम कोटी अधिक कोष अच्छी जल परिवहन जल परिवहन माने किए जल परिवहन करि पारे किए करि पारे नहीं तापर बीज धारण क्षमता बीज माने होची जो मंजी सीड बा स्पर्म धारण क्षमता से अनुसार भी यही सब पॉइंट को आखि आगे रखी आमर प्लांट किंगडम को क्लासिफिकेशन कराई। चलो देखिबा वर्तमान कौन कौन केमिति क्लासिफिकेशन करा जाई छी। प्लांटी बा उद्भिद जगत दुई भागरे विभक्त, अविभक्त शरीर विशिष्ट बा थालोफाइटा एवं विभक्त शरीर विशिष्ट। विभक्त शरीर विशिष्ट उद्भिद माने पूर्ण दुई भागरे विभक्त, भास्कुलर बा संवाही टिश्यू विहीन एमानंको कुहा जाए ब्रायोफाइटा। आरोटी हेला संवाही टिश्यू विशिष्ट बा ट्राकियोफाइटा। एही ट्राकियोफाइटा माने पूर्ण दुई भागरे विभक्त, पेरिडोफाइटा जो मानकर बीज सृष्टि हुए नहीं एवं फानेरोगाम जो मानकर फूल फल हुए ओ बीज सृष्टि हुए। फानेरोगाम व्यतीत अन्य मानकर जथा थालोफाइटा प्रायोफाइटा ओ टेरिडोफाइटार फूल फल ओ मंजी नथाए। एमानंकु सबु क्रिप्टोगाम बोली कुहा जाए। एही फानेरोगाम माने पुणि दुई भागरे विभक्त, नग्न बीजी बा जिम्नोस्पर्म ओ आवृत बीजी बा एंजियोस्पर्म। एंजियोस्पर्म माने पुणि दुई भागरे विभक्त, द्विबीजपत्री बा डाइकोटिलेडन ओ एक बीजपत्री बा मोनोकोटिलेडन। एबे सब गुडी को गोटी गोटी करी बढ़िबा। तल पिला माने ए जो क्लासिफिकेशन ट्रेटा को टिए भलसे लक्ष्य कर। मु आउ थरे तमानु कहूची आमर प्लांट किंगडम प्रथमे दुई भाग रे विभक्त करा गला, गोटे अविभक्त शरीर जहार शरीरटा विभक्त होइनी माने गोटे गोटी ही पार्ट ही अच्छी ताकु आमे कहिबा थालोफाइटा बोली। आउ जोटा विभक्त शरीर माने शरीर टिके डिविजन हो जाइछि माने आरंभ रु जो आमर वैज्ञानिक मैंने बाहर करते किसी किसी प्राणी बा उद्भिद अच्छा जो मान शरीर तो डेवलप हो ना तो सिंगल सेल थी तो से थालोफाइटा भाया तो विभक्त शरीर कौन से शरीर टिके आहुरी उन्नत धरण हो तो आम विस्तृत भाग आलोचना करवा। तो जमीक दि भाग आसला गोटे हूँ भास्कुलार संवाही टिश्यू आंकर अच्छी तार उदाहरण हूँ ब्रायोफाइटा हूँ यार अंतरक्त आ गोटे सरी से ब्रायोफाइट कौन संवाही टिश्यू विहीन तर संवाही टिश्यू ना तापर हूँ संवाही टिश्यू विशिष्ट। ट्राकियोफाइटा हूँ संवाही टिश्यू विशिष्ट तेल जो ट्राकियोफाइटा ताकू पुणी दिवार व्यक्त कराला कौन गोटे हूँ टेरिडोफाइटा आ गोटे हूँ फानेरोगामस। टेरिडोफाइटा कौन जी बीज सृष्टि करे बीज माने मंजी सीड सृष्टि करे जो प्लांट आगला फानेरोगाम्स माने कौन जी बीज सृष्टि करे ना बीज सृष्टि सरी टेरिडोफाइट बीज सृष्टि करें ना फानेरोगाम हूँ बीज सृष्टि करे जी मंजी जो गचर मंजी तैयारी हुए कहते फानेरोगामस। ओके तो ये जो फानेरोगामस पुणी दि भाग कौन कौन गोटे हूँ नग्न बीज आ गोटे है आवृत बीज। नग्न बीज माने कौन जो बीजा तुम मंजीटा गचर बाहर थाए बा फलर बाहर थाए आवृत बीज मान जो मंजीटा फल भितर थाए से आवृत बीज। आवृत बीज पुणी दि भाग गोटे हूँ द्विबीजपत्री आ गोटे हूँ एक बीजपत्री। तेल यो क्लासिफिकेशन टाक भलसे मन रख केमिति केमिति हेछि ताले वर्तमान आमे गोटे परे गोटे थालोफाइटा तापरे ब्रायोफाइटा तापरे टेरिडोफाइटा फानेरोगाम एई भोले आमे गोटे परे गोटे आलोचना करिकि जिबा। ओके तो एई जो ना गुरा मु तमन कहूछि थालोफाइटा ब्रायोफाइटा ट्राकियोफाइटा टेरिडोफाइटा ए नाटा हाँ मु आशा करूछि कि तमनको एटा ना गुरा प्रथम थर तमे सुनुछ एटा को टिके डिफिकल्ट हबो किंतु एटा होछि सब साइंटिफिक नेम दिया हैछि तो धीरे धीरे तमे एटा को यूज टू हे जिवो व्यवहार करबा सिखि जिवो। ओके तो से मन देख शुण यो टर्म गुराक सब अच्छी तो आगे मुझे आगे बहुत गुरा प्रश्न पचारि जो मन देख न शुणी तुम आंसर दे पारे। ओके तो बर्तमान चल पढ़ा द थालोफाइटा क्लास डिटेल बर्तमान आम देखा। थालोफाइटा मानकर आकार सरल
ଏମାନଙ୍କର ଶରୀରର ଗଣ୍ଡି ଚେର ପତ୍ର କାଣ୍ଡ ଆଦିରେ ବିଭକ୍ତ ନ ହୋଇ ଏକ ପିଣ୍ଡି ବା ଥାଲସ ଆକାରରେ ରହିଥାଏ। ଏମାନଙ୍କର ସମବାହି ଟିସୁ ନଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ରାଡୋଫୋରା, କାରା ଆଦି ଶୈବାଳ ଏହାର ଉଦାହରଣ। ତାହେଲେ ପିଲାମାନେ ଏଠି ଟିକେ ଲକ୍ଷ୍ୟ କର, ଆମେ କାହା ବିଷୟରେ ପଢ଼ିଲେ ନା ଥାଲୋଫାଇଟା ବିଷୟରେ। ତ ଥାଲୋଫାଇଟ୍ର ଏଇ ଯେଉଁ ପଏଣ୍ଟ ଗୁଡ଼ା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଥାଲୋଫାଇଟା, ବ୍ରାୟୋଫାଇଟା, ସେମାନଙ୍କର ଯେଉଁ ପଏଣ୍ଟ ଅଛି, ଏମାନେ ଆକାର ସରଳ। ଏଇଟା ପ୍ରଥମେ ଆମେ ଯେଉଁ ପ୍ଲାଣ୍ଟଟା ସବୁଠୁ ସିମ୍ପୁଲ ପ୍ଲାଣ୍ଟ ହେଉଛି ଥାଲୋଫାଇଟା, ଏଇଟା ମନେ ରଖିବ। ଶରୀରର ଏକ ପିଣ୍ଡ, ଯେଉଁ ଗୋଟେ ଶରୀରର ଯେଉଁ ପିଣ୍ଡଟାକୁ ଥାଲସ୍ ବୋଲି କୁହନ୍ତି, ଏଇଟା ମନେ ରଖିବ। ଯେଉଁ ଥାଲୋଫାଇଟ୍ର ଯେଉଁ ପିଣ୍ଡ ଥାଏ ତାକୁ ଥାଲସ୍ ବା ପିଣ୍ଡି ବୋଲି କୁହନ୍ତି, କୁହାଯାଏ। ଏଥିରେ ସମବାହି ଟିସୁ ନଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ହୋଇପାରନ୍ତି। ଏଇଟା ହେଉଛି ଥାଲୋଫାଇଟ୍ର ପ୍ରପର୍ଟିଜ୍। ତାହେଲେ ଉଦାହରଣ ସବୁ କ'ଣ କ'ଣ ଆସିଲା? ତ ଥାଲୋଫାଇଟ୍ର ଉଦାହରଣ ସବୁ ହେଉଛନ୍ତି ଯେମିତି ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ରାଡୋଫୋରା, କାରା। ପିଲାମାନେ ବହିରେ ତମର ଏଇ ଯେଉଁ ନାଁ ଗୁଡ଼ାକ ଅଛି, ଟିକେ ଏଇ ଫଟୋଟାକୁ ଟିକେ ଲକ୍ଷ୍ୟ କର, ଓକେ? ତ ସ୍ପାଇରୋଗାଇରା ଦେଖିବାକୁ ଏଇଭଳିଆ ଚେନ୍ ଭଳିଆ ଦେଖାଯାଏ। ତ ୟୁଲୋଥ୍ରିକ୍ସ ଏଇଭଳିଆ ଦେଖାଯାଏ। କ୍ରାଡୋଫୋରା ତମେ ଦେଖିଥିବ ଏତେ ଯେଉଁ ତମର ସରୁ ସରୁ ହେଇକି ହେଇଛି, ତାପରେ କାରା ସମଥିଙ୍ଗ ଗୋଟେ ଗଛ ବଳ ଯେଉଁ ଇଏ ଭଳିଆ ହେଇଥାଏ, ଓକେ? ତ ଏଇ ଟର୍ମ ଗୁଡ଼ା ଥାଲୋଫାଇଟ୍ର ଉଦାହରଣ ହେଉଛି ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ରାଡୋଫୋରା ଏବଂ କାରା। ଏ ତାର ଉଦାହରଣ ସବୁବେଳେ ମନେ ରଖିବ, କାରଣ ସେ ପରୀକ୍ଷାରେ ବେଳେବେଳେ ପଚାରେ ଯେ ଥାଲୋଫାଇଟ୍ର ଉଦାହରଣ ଦିଅ, କିମ୍ବା ଯଦି ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ସେଇଠି ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ କେଉଁଟା ଥାଲୋଫାଇଟ୍ର ଉଦାହରଣ ନୁହେଁ। ତାହେଲେ ତିନିଟା ଥାଲୋଫାଇଟ୍ ଦେଇଥିବ, ଆଉ ଗୋଟେ ଦେଇଥିବ ବ୍ରାୟୋଫାଇଟ୍ ଉଦାହରଣ। ସେଥିପାଇଁ ଉଦାହରଣ ଏଇ ନାଁ ଗୁଡ଼ାକ ଭଲସେ ମନେ ରଖିବ, ଏଇ ସାଇଣ୍ଟିଫିକ୍ ନେମିଂ ଗୁଡ଼ାକ ଭଲସେ ମନେ ରଖିବ। ତାହେଲେ ଆମେ ଥାଲୋଫାଇଟ୍ ବିଷୟରେ ପଢ଼ିଲେ, ଚାଲ ବର୍ତ୍ତମାନ ନେକ୍ସଟଟା ହେଉଛି ବ୍ରାୟୋଫାଇଟା, ତା ବିଷୟରେ ଦେଖିବା। ବର୍ଷା ଦିନେ ପୁରୁଣା କାନ୍ଥ ମାନଙ୍କରେ ଶାଗୁଆ ଭେଲଭେଟ୍ ପରି ଛୋଟ ଛୋଟ ଶିଉଳି ତୁମେମାନେ ଦେଖିଥିବ। ପିଲାମାନେ ଦେଖିଛ, ତମେ ଘରେ କିମ୍ବା କାନ୍ଥରେ ଯେତେବେଳେ ବର୍ଷା ଦିନେ ଏଇସବୁ ଜିନିଷ ଦେଖିଥିବ, ତ କାନ୍ଥରେ କେଉଁମାନେ ଦେଖିଛ, ମାନେ କାନ୍ଥରେ ଏଇଭଳିଆ ଶିଉଳି ହେବାର ତମେମାନେ ଦେଖିଛ ସବୁ? କେଉଁମାନେ ଦେଖିଛ? ସ୍କୁଲ କାନ୍ଥରେ ହେଇଥିବା ଦେଖିଥିବ, କି ତୁମ ଘର କାନ୍ଥରେ ଏଇଭଳିଆ ସବୁ ହେଇଥିବ ଶିଉଳି, ସବୁ ନେଳି ନେଳି ଶିଉଳି କାନ୍ଥ ଉପରେ। କିଏ ଲକ୍ଷ୍ୟ କରିଛ ଦେଖିବା? ଯଦି ଲକ୍ଷ୍ୟ କରିଛ ତାହେଲେ ଆଜି ଜାଣିବ ସେଇଟା କ'ଣ, ଓକେ? ସେଇଟା ଆମେ ଶିଉଳି ବୋଲି ଜାଣୁଥିଲେ, କିନ୍ତୁ ଆକ୍ଚୁଆଲି ତାର ସାଇଣ୍ଟିଫିକ୍ ନେମିଂ ତାକୁ କ'ଣ କୁହନ୍ତି, ତାହେଲେ ଆଜି ଆମେ ସେ ବିଷୟରେ ଜାଣିବା, ଓକେ? ଭେରି ଗୁଡ୍। ତାହେଲେ ବହୁତ ପିଲା ଦେଖିଛନ୍ତି ଯେ ଏଇଭଳିଆ ଜିନିଷଟି, ତାହେଲେ ଦେଖିବା ଏଇଟାକୁ ଆମେ କ'ଣ କହିବା। ଏହାର ନାମ ହେଲା ମସ୍ ବା ଫ୍ୟୁନାରିଆ। ଏହା ହେଉଛି ବ୍ରାୟୋଫାଇଟା ଶ୍ରେଣୀର। ବ୍ରାୟୋଫାଇଟା ମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ସଦୃଶ ଅଙ୍ଗ ଥାଏ, ତାକୁ ରାଇଜଏଡ୍ କହନ୍ତି। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଯେଉଁ ବ୍ରାୟୋଫାଇଟା ଆର ଶରୀରଟା ଚେପ୍ଟା, କାଣ୍ଡ, ମୂଳ, ପତ୍ର ବାରି ହୁଏ ନାହିଁ। କାହିଁକି ନା ଏଇଟା ବହୁତ ଛୋଟ ଛୋଟ ହେଇକି ଥାଏ, ତ କାଣ୍ଡ ମୂଳ ପତ୍ର ବାରି ହୁଏ ନାହିଁ। ଏଇ ଯେଉଁ ଉଦାହରଣ ଦିଆଗଲା, ଫ୍ୟୁନେରିଆ ହେଉଛି ଗୋଟେ ବ୍ରାୟୋଫାଇଟ୍ର ଗୋଟେ ଉଦାହରଣ। ତ ଦେଖିପାରୁଛ ତମେ ଯେଉଁ ସେଇ ଗଛର ତଳେ ଛୋଟ ଛୋଟ ସରୁ ସରୁ ହେଇକି ବାହାରିଛି, ତାକୁ ରାଇଜଏଡ୍ ବୋଲି କୁହନ୍ତି। ଏଇ ଟର୍ମଟା ମନେ ରଖିବ, ଆକୁ ରାଇଜଏଡ୍ ବୋଲି କୁହନ୍ତି, ଓକେ? ତ ବ୍ରାୟୋଫାଇଟ୍ରେ ଯେଉଁ ଫ୍ୟୁନେରିଆ ଗଛର ସରୁ ସରୁ ଚେର, ଏମାନଙ୍କର ଚେର କାଣ୍ଡ ମୂଳଟା ବହୁତ ଛୋଟ ଛୋଟ, ଏତେ ଡେଭଲପ୍ ହେଇନି, ଓକେ? ଯେମିତି ଆମେ ଦେଖିଲେ ଥାଲୋଫାଇଟ୍ର ଖାଲି ଗୋଟେ ପିଣ୍ଡ ଥିଲା, ତ ତାପରେ ନେକ୍ସଟ ଆଉ ଟିକେ ଡେଭଲପ୍ ହେଉଛି ବ୍ରାୟୋଫାଇଟା, ମାନେ ତାର କାଣ୍ଡ ମୂଳ ଚେର ବାରି ହେଉନି କିନ୍ତୁ ପାଖାପାଖି ଅଛନ୍ତି। ସେଇ ଯେଉଁ ଛୋଟ ଛୋଟ ଚେର ଭଳିଆ ଜିନିଷକୁ ଆମେ ଏଇ କ୍ଷେତ୍ରରେ କହିବା ରାଇଜଏଡ୍, ଓକେ? ଏଇ ଟର୍ମଟା ମନେ ରଖିବ, ରାଇଜଏଡ୍। ଏହି ମସ୍ ବା ଫ୍ୟୁନାରିଆ ବ୍ୟତୀତ ରିକ୍ସିଆ, ମାର୍କାନ୍ସିଆ, ଆନ୍ଥୋସେରସ୍ ଇତ୍ୟାଦି ବ୍ରାୟୋଫାଇଟାର ଉଦାହରଣ। ପିଲାମାନେ ଏଇ ମୁଁ ଟର୍ମ ଗୋଟେ ଭଲସେ ମନେ ରଖିବ, ଯେ ଆଉ ସ୍ପେଲିଂ ଗୁଡ଼ା ଭଲସେ ଟିକେ ପେନ୍ ପେପର୍ ଲେଖିକି ରଖିବ। ଫ୍ୟୁନେରିଆ, ରିକ୍ସିଆ, ମାର୍କାନ୍ସିଆ ଏବଂ ଆନ୍ଥୋସେରସ୍, ଓକେ? ଦେଖିପାରୁଛ ତମେ କେବେ ଲକ୍ଷ୍ୟ କରିଥିବ, ଯଦି ଓଦା ଯେଉଁଠି ପାଣି ଓଦା ବୋଦା ଜାଗାରେ ରିକ୍ସିଆ, ମାର୍କାନ୍ସିଆ ଭଳି ଗଛ ତମେ ଲକ୍ଷ୍ୟ କରିଥିବ କେବେ କେବେ, ଓକେ? ଆଉ ବ୍ରାୟୋଫାଇଟ୍ର ଉଦାହରଣ ହେଉଛନ୍ତି ଫ୍ୟୁନେରିଆ, ରିକ୍ସିଆ, ମାର୍କାନ୍ସିଆ ଏବଂ ଆନ୍ଥୋସେରସ୍, ଓକେ? ପିଲାମାନେ ତୁମେମାନେ ଶୁଣୁଶୁଣିଆ ଶାଗ ଖାଇଥିବ। ତ
ପିଲାମାନେ ତମେ ଏଇ ଗଛ କେବେ ଦେଖିଛ? ଏଇ ଶାଗ, ଏଇଟା ଗୋଟେ ଶାଗ ଗଛ, ଆକୁ ସୁନୁସୁନିଆ ଶାଗ ବୋଲି କୁହନ୍ତି। ତମମାନେ କିଏ ଆକୁ ଦେଖିଛ, କିଏ ଖାଇଛ? ଏଇଟା ସାଧାରଣତଃ ତମର ପୋଖରୀ, ଯଦି ଗାଁର ପୋଖରୀ ଯେଉଁଠି ପଙ୍କ ଜାଗା ହେଇଥିବ ସେଇ ଜାଗାରେ ଏଇସବୁ ଜିନିଷ ଦେଖିବାକୁ ମିଳେ। ସୁନୁସୁନିଆ ଶାଗ ତମେ କେବେ ଶୁଣିଥିବ, ତମ ମା ତମକୁ କହିଥିବେ, ଯଦି ମା କି ଜେଜେମା କହିଥିବେ ଯେ ସୁନୁସୁନିଆ ଶାଗ, କିଏ ଖାଇଛ କେବେ କି ଦେଖିଛ? ଆଟଲିଷ୍ଟ କେଉଁଠି ଦେଖିଛ? ସବୁ ଅଗଣାରେ ଦେଖିଛ? ଓକେ, ସମସ୍ତେ ଦେଖିଛ, ରାଇଟ? ତାହେଲେ ସମସ୍ତେ ତାହେଲେ ଗାଁରୁ ସବୁ ଅଛ। ଓକେ, ଭେରି ଗୁଡ଼। ଓକେ, ଠିକ୍ ଅଛି। ତ ଏଇ ଶାଗଟା ଯେଉଁ ସୁନୁସୁନିଆ ଶାଗ, ଓକେ, ତାହେଲେ ଏଇଟା କାହା ଅଣ୍ଡରରେ ଆସୁଛି? ଏଇଟା ବି ଗୋଟେ ପ୍ଲାଣ୍ଟ। ଆମେ ଯେ ବର୍ତ୍ତମାନ ପ୍ଲାଣ୍ଟର କ୍ଲାସିଫିକେସନ୍ ପଢ଼ୁଛେ, ବର୍ତ୍ତମାନ ଆମେ ଧୀରେ ଧୀରେ ଛୋଟ ଛୋଟ ପ୍ଲାଣ୍ଟରୁ ଆରମ୍ଭ କରିକି ବଡ଼ ପ୍ଲାଣ୍ଟ ପାଖକୁ ପହଞ୍ଚିବା। ଇଏ ବି ଗୋଟେ ପ୍ଲାଣ୍ଟ, ତାହେଲେ ଏଇଟା କାହା ଅଣ୍ଡରରେ ଆସୁଛି? ଓକେ, ବହୁତ ଉପକାରୀ ନୁହେଁ ଏହି ସୁନୁସୁନିଆ ଶାଗ? ଟେରିଡୋଫାଇଟା ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ମନେ ରଖିଥିବ ପିଲାମାନେ, ନେକ୍ସଟ ଟାଇମ୍ ଯେତେବେଳେ ତମେ ଏଇ ଶାଗ ଦେଖିବ, ଓକେ, ଏଇଟା କେଉଁ କାଟାଗୋରୀ ଆସୁଛି ନା ଟେରିଡୋଫାଇଟା କାଟାଗୋରୀରେ ଆସୁଛି, ଯେଉଁ ପ୍ଲାଣ୍ଟ କିଙ୍ଗଡମର ଟେରିଡୋଫାଇଟା ଅଣ୍ଡରରେ ଏଇଟା ଆସୁଛି। ଟେରିଡୋଫାଇଟା ଉଦ୍ଭିଦର କାଣ୍ଡ ଛୋଟ, ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ। ପତ୍ରର ପଛପଟେ ଛୋଟ ଛୋଟ ବିନ୍ଦୁ ଭଳି ସ୍ପୋରାଞ୍ଜିଆ ଥାଏ। ତା ଭିତରେ ସ୍ପୋର ତିଆରି ହୁଏ। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏ ଯେଉଁ ଟେରିଡୋଫାଇଟା କାଣ୍ଡ ଛୋଟ, ମାନେ ଏମାନଙ୍କ ଛୋଟ ଛୋଟ କାଣ୍ଡ ପତ୍ର ମୂଳ ବି ଥାଏ। ହଁ, ଏଇଠି ଆସିଲା ସମବାହୀ ଟିସୁ ଥାଏ ଏମାନଙ୍କର। ଓକେ, ପୂର୍ବ ଯେଉଁ ଆମେ ଦେଖିଲେ ଥାଲେଫାଇଟା, ବ୍ରାୟୋଫାଇଟା, ଏମାନଙ୍କର ସମବାହୀ ଟିସୁ ନଥାଏ। ତ ଏଇଠୁ ବର୍ତ୍ତମାନ ଆରମ୍ଭ ହେଲା ସମବାହୀ ଟିସୁ, କାରଣ ଏମାନଙ୍କ ଚେର ମୂଳ ସବୁ ଆସୁଛି ସମବାହୀ ଟିସୁ ଦ୍ୱାରା। ସେମାନେ କ'ଣ କରିବେ ନା ଜଳ ସଂଗ୍ରହ କରିବେ ମାଟିରୁ ଏବଂ ତାଙ୍କର ଉପରକୁ ନେବେ। ତ ଦେଖିପାରୁଛ ତମେ ଏଇ ଯେଉଁ ଫଟୋଟି ଦେଖିପାରୁଛ, ତ ଏଇ ପତ୍ର ଏବଂ ମୂଳ ତମେ କେବେ ଲକ୍ଷ୍ୟ କରିଥିବ, ଏଇଭଳିଆ ଗଛ ସାଧାରଣତଃ ତମ ଗାଁ ଗହଳିଟା ଦେଖିବାକୁ ମିଳେ। ତମେ ଯାଇକି ଦେଖିପାରିବ ଏଇଭଳିଆ ପତ୍ରଟେ, ପତ୍ର ଅଛି, ତାର ମୂଳ ବି ଅଛି। ତମେ ଯଦି ଲକ୍ଷ୍ୟ କରିବ ଏଇ ପତ୍ରକୁ ଟିକେ ଯଦି ଜୁମ୍ କରିକି ଦେଖିବ, ସାଧାରଣତଃ ପତ୍ରର ପଛପଟେ ସବୁ ଛୋଟ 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 ଦାନା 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 ଲାଗିଥାଏ। ଯଦି କେବେ ଯାଇକି ଦେଖିବ ଏଇଟା, ତାକୁ ସ୍ପୋରଞ୍ଜିଆ ବୋଲି ବା ସ୍ପୋର ବୋଲି ତାକୁ କୁହାଯାଏ। ଓକେ, ତିଆରି ହୁଏ ଟେରିଡୋଫାଇଟା ସହିତ ସମସ୍ତ କ୍ରିପ୍ଟୋଗାମ ଶ୍ରେଣୀୟ ଉଦ୍ଭିଦମାନଙ୍କର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ଇତ୍ୟାଦି ଅପୁଷ୍ପକ ଉଦ୍ଭିଦମାନଙ୍କୁ କ୍ରିପ୍ଟୋଗାମ କୁହାଯାଏ। ଓକେ, ପିଲାମାନେ ଏଇଠି ଟିକେ ମନେ ରଖିବ ଯେ ସବୁବେଳେ ପଚାରେ ଯେ ଆମେ ବର୍ତ୍ତମାନ ତିନିଟା ଜିନିଷ ପଢ଼ିଲେ, କ'ଣ ପଢ଼ିଲେ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଓକେ, ଉଦାହରଣ ସ୍ୱରୂପ ଥାଲେଫାଇଟା ଯେଉଁ ଚାରିଟା ଉଦାହରଣ ଦେଲେ, ତା ଭିତରୁ ଗୋଟେ କାରା, ସବୁ ଥାଲେଫାଇଟା। ବ୍ରାୟୋଫାଇଟା ହେଉଛି ଫ୍ୟୁନେରିଆ, ଟେରିଡୋଫାଇଟା ହେଉଛି ସୁନୁସୁନିଆ ଶାଗ। ତ ଏମାନେ ମନେ ରଖିଥାଉ, ଏଇ ଗଛର ଫୁଲ ନାହିଁ। ଓକେ, ଏମାନେ ହେଉଛନ୍ତି ଅପୁଷ୍ପକ ଉଦ୍ଭିଦ, ବୁଝିହେଲା? ଯେ ସୁନୁସୁନିଆ ଶାଗ ତମେ କେବେ ଫୁଲ ଦେଖିନଥିବ ସେ ଗଛରେ, ଓକେ, ତାର ଫୁଲ ନାହିଁ। ଓକେ, ଏମାନେ ହେଉଛନ୍ତି ଅପୁଷ୍ପକ ଉଦ୍ଭିଦ, ତାକୁ ଗୋଟେ ସାଇଣ୍ଟିଫିକ୍ ଟର୍ମ ହେଉଛି କ୍ରିପ୍ଟୋଗ୍ରାମ, କ୍ରିପ୍ଟୋଗ୍ରାମ ମନେ ରଖିଥାଉ, ଆଙ୍କୁ କୁହାଯାଏ କ୍ରିପ୍ଟୋଗ୍ରାମ। ଓକେ, ମାର୍ସିଲିଆ ବା ସୁନୁସୁନିଆ ଶାଗ, ହର୍ନ ଇତ୍ୟାଦି ଟେରିଡୋଫାଇଟା ଶ୍ରେଣୀର ଉଦାହରଣ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଏ ଯେଉଁ ସୁନୁସୁନିଆ ଶାଗ ତ ତମେ ଦେଖିଥିବ ଡେଫିନେଟଲି, କିଛି କିଛି ପିଲା ଲେଖୁଛନ୍ତି ସାର୍ ଆମେ ବିଲରେ ବି ଦେଖିଛୁ, ଠିକ୍ ଅଛି, ଭଲ କଥା, ତମେ ପୋଖରୀରେ ଦେଖିଥିବ। ତା ସହିତ ଏଇ ଯେଉଁ ଫର୍ନ, ଏଇ ଯେଉଁ ଗଛଟା, ଏଇଟା ବି ସାଧାରଣତଃ ସବୁ ଜାଗାରେ ତୁମକୁ ଦେଖିବାକୁ ମିଳେ, ବର୍ଷା ଦିନେ ହଉ କି ଯେଉଁ ଦିନ ହଉ, ତମେ ଦେଖିବ ଏଇ ଗଛଟି ବହୁତ ତମକୁ ଦେଖିବାକୁ ମିଳେ, ଏଇଟାକୁ ଫର୍ନ ବୋଲି କୁହନ୍ତି। ତମେ ଯଦି ଯାଇକି କେବେ କାଲି କି କେବେ ତମ ଟାଇମ୍ ବାହାର କରିକି ଚାରିଟା ବେଳେ, ଯଦି ଏବେ ତ ଲକଡାଉନ୍ ଅଛି, ଯଦି ତମର ଘର ଅଗଣାରେ କି ବାରିରେ ଏଇଭଳିଆ ଗଛ ଥାଇପାରେ, ତମେ ଯାଇକି ଟିକେ ଅବଜର୍ଭ କରିବ ଯେ ଏଇଟାକୁ ଫର୍ନ ବୋଲି କୁହନ୍ତି, ଆଉ ଏଇଟା ଟେରିଡୋଫାଇଟା ଅନ୍ତର୍ଗତ। ଆଉ ସେ ଗଛକୁ ତମେ ଟିକେ ଚେଷ୍ଟା କରିବ, ଗୋଟେ ଗଛ ଉପାଡ଼ିକି ତମେ ଦେଖିପାରିବ, ତାର ଯେଉଁ ଚେର ଅଛି ସେଇଟା ବହୁତ ଛୋଟ ଛୋଟ ଚେର ଥାଏ। ଓକେ, ଆଉ କାଣ୍ଡ ବି ଟିକେ ଟିକେ ଥାଏ, ଆଉ ପତ୍ରଟା ବହୁତ ଏଇ ଲମ୍ବା ଲମ୍ବା ହେଇଥାଏ। ଆଉ ଯେଉଁ ଜିନିଷଟା ମୁଁ କହିଲି, ଆର ପତ୍ର ପଛପଟେ ତମେ ଯଦି ଓଲଟେଇକି ଦେଖିବ, ଗୋଟେ ସ୍ପୋର, ଯେଉଁ ଛୋଟ ଛୋଟ ଦାନା ଦାନା ଆକା ଲାଗିଥାଏ, ତ ଏଇଟାକୁ ତମେ ନିଜେ ଯାଇକି ଚେକ୍ କରିପାରିବ। ଏଇ ଯେଉଁ ସୁନୁସୁନିଆ ଶାଗ ଫର୍ନକୁ ତମେ ନିଜେ ଗଛ ପାଖକୁ ଯାଇକି ତମେ ନିଜେ ଚେକ୍ କରିପାରିବ। ସପୁଷ୍ପକ ଉଦ୍ଭିଦ
ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ କ'ଣ କ'ଣ ପଢ଼ିଲେ, ଆମେ ବର୍ତ୍ତମାନ ତିନିଟା ଜିନିଷ ପଢ଼ିଲେ ତାକୁ ଟିକେ ରିଭିଜନ୍ କରିଦେବା। ଏଇ ଯେଉଁ ତିନିଟା ଜିନିଷ କ'ଣ କ'ଣ, ଥାଲେଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ଏମାନଙ୍କ ଭିତରେ କିଛି କମନ୍ ଜିନିଷ ଅଛି ଆଉ ଏଇଟା କେମିତି ମନେ ରଖିବା ମୁଁ ବର୍ତ୍ତମାନ ତୁମକୁ କହୁଛି। ଓକେ, ମନେ ରଖିଥାଅ, ପ୍ରଥମ ପାର୍ଟ ହେଉଛି ଥାଲେଫାଇଟ। ଏଇଟା ଭେରି ସିମ୍ପଲ, ବହୁତ ସରଳ ଥିଲା। ଆର କିଛି ଗୋଟେ ପିଣ୍ଡି, ମାନେ ଗୋଟେ ପିଣ୍ଡ ଭଳିଆ ଥାଏ, ଏଥିରେ ସମ୍ବାହୀ ଟିସୁ ନଥାଏ, ଏକକୋଷୀ ବହୁକୋଷୀ, ଆର ଉଦାହରଣ ହେଉଛି ଏମାନେ। ଓକେ, ତାପରେ ଆସିଲା ଦୁଇ ନମ୍ବର ହେଉଛି କିଏ ନା ବ୍ରାୟୋଫାଇଟା, ତା ଶରୀର ଚେପ୍ଟା, କାଣ୍ଡ ମୂଳ ପତ୍ର ବାରି ହୁଏ ନାହିଁ। ଏଇଠି ଜିନିଷ ଲକ୍ଷ୍ୟ କର, ଇଏ ଗୋଟେ ପିଣ୍ଡ ଥିଲା। ଓକେ, ଇଏ ହେଉଛି ଟିକେ ଡେଭଲପ୍ ହେଲା, ଥାଲେଫାଇଟା ପରେ ଟିକେ ଡେଭଲପ୍ ହେଉଛି ବ୍ରାୟୋଫାଇଟା। ଆର ଶରୀର ଆକାର ସରଳ, ଶରୀର ଗୋଟେ ଥିଲା, ଆର ଶରୀର ଟିକେ ଚେପ୍ଟା, ଟିକେ ଶରୀର ଟିକେ ଡେଭଲପ୍ ହେଲା, ଆଉ କାଣ୍ଡ ମୂଳ ପତ୍ର ବାରି ହୁଏ ନାହିଁ। କିନ୍ତୁ ଦେଖ, ଆର ଟିକେ ଟିକେ ଅଛି, ଯେମିତି କହିଲେ ରାଇଜୋଡ଼, ଆମେ କହିପାରିବା ଯେ ରାଇଜୋଡ଼ଟା ହେଉଛି ଏଇ ବ୍ରାୟୋଫାଇଟା, ଆମେ ଛୋଟ ଛୋଟ ଚେର ଆକାର, କିନ୍ତୁ ଆମେ କହିପାରିବାନି ଚେର ଭଳିଆ ଆକୁ, ସେଇ ଯେଉଁ ଛୋଟ ଛୋଟ ଚେରକୁ ରାଇଜୋଡ଼ ବୋଲି ଗୋଟେ ସ୍ପେଶିଆଲ ଟର୍ମ ଆର ବି ଥାଏ, ରିକ୍ସା ସମସ୍ତଙ୍କର ରାଇଜୋଡ଼ ବୋଲି ଛୋଟ ଛୋଟ ଚେର ଥାଏ, ଏଠି ଜଣାପଡ଼ୁନି। ତ ଟିକେ ଡେଭଲପ୍ ହେଲା ଏମାନଙ୍କର, କିନ୍ତୁ ଆମେ ଟେରିଡୋଫାଇଟା ହେଉଛି ନମ୍ବର ଥ୍ରୀ, ଆଉ ଟିକେ ହାୟର ଭର୍ସନ। ତ ଏମାନଙ୍କର ଯେଉଁ କାଣ୍ଡ ପତ୍ର ମୂଳ ଥାଏ, ତମେ ଦେଖିପାରୁଛ ଯେ ଏମାନଙ୍କର କାଣ୍ଡ ମୂଳ ପତ୍ର ସବୁ ଆସିଲା, ଆଉ ଏମାନଙ୍କର ସମ୍ବାହୀ ଟିସୁ ବି ଆସିଲା। ତ ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଏମାନଙ୍କର କିଛି ନଥିଲା, କାଣ୍ଡ ମୂଳ କିଛି ନଥିଲା, ଛୋଟ ଥିଲା, ଏମାନଙ୍କର ବି ନଥିଲା, ଧୀରେ ଧୀରେ ଟିକେ ଟିକେ ଡେଭଲପ୍ ହେଲା, ଏମାନଙ୍କର ଫୁଲ୍ ଡେଭଲପ୍ ହୋଇଗଲାଣି, ମାନେ ପାଖାପାଖି ଆସିଗଲାଣି, ଆମେ ବାହାରି ପାରୁଛେ ଏମାନଙ୍କର ଅଛି ବୋଲି। ଏହାର ସମ୍ବାହୀ ଟିସୁ ନଥିଲା, ଦେଖ ଏବେ ସମ୍ବାହୀ ଟିସୁ ବି ଆସିଗଲାଣି। ତ ଏଇଭଳିଆ ଭାବରେ ଥାଲୋଫାଇଟା ପରେ ବ୍ରାୟୋଫାଇଟା, ବ୍ରାୟୋଫାଇଟା ପରେ ଟେରିଡୋଫାଇଟା, ଏଇଭଳି ସବୁ ଡେଭଲପ୍ ହେଲା। ତ ନେକ୍ସଟ ଯେଉଁ ଡେଭଲପ୍ ହେବ ଆମର ଯେଉଁ ପ୍ଲାନ୍ଟା, ସେଇଟାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତା ସହିତ ପିଲାମାନେ ଏଇ ତିନିଟା ଯାକ ଯେଉଁ କାଟାଗୋରି ଅଛନ୍ତି, ଏମାନଙ୍କୁ ଅପୁଷ୍ପ କହୁତ, ଏଇ ପ୍ଲାଣ୍ଟମାନଙ୍କର କେବେ ଫୁଲ ହେବନି। ଓକେ, ଫୁଲ ହିଁ ନାହିଁ, ସେମାନେ ଅପୁଷ୍ପକ କୁହାଯାଏ, ଏମାନଙ୍କୁ କୁହାଯାଏ କ୍ରିପ୍ଟୋଗ୍ରାମ ବୋଲି। ଆଉ ଏଇ ଉଦାହରଣ ଗୁଡ଼ାକ ଭଲସେ ମନେ ରଖିବ, ଯେମିତି ଫ୍ୟୁନେରିଆ, ରିକ୍ସିଆ, ମାର୍କାନ୍ସିଆ, ଆନ୍ଥୋ, ସେରସ, ନାଁଟା ଟର୍ମଟା ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ଏଇଟାକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ଟର୍ମ ଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ଓକେ, ତାହେଲେ ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆରି ପରେ ଆମେ କିଛି ପ୍ରଶ୍ନ ବର୍ତ୍ତମାନ ସମାଧାନ କରିବା। ତାହେଲେ ଏଇଠି ଗୋଟେ ଜିନିଷ ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ପ୍ଲାଣ୍ଟି ଜଗତର ଅନ୍ତର୍ଭୁକ୍ତ, ଏହାର ବୈଜ୍ଞାନିକ ନାମ ହେଉଛି ନେଲୁମ୍ବୋ ନୁସିଫେରା। ଏଇଟା ତମେ ଡେଫିନେଟଲି ତମ ଗାଁ ପୋଖରୀରେ ଦେଖିଥିବ। ଓକେ, ତାହେଲେ ଏଇ ପ୍ଲାଣ୍ଟି ଜଗତର କେଉଁମାନେ ଅନ୍ତର୍ଭୁକ୍ତ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ତାହେଲେ କେଉଁ ଭଳିଆ ଏଇ ଯେଉଁ ଅପସନ୍ ଅଛନ୍ତି, ଏଇଟା ଏ ହେଉଛି ଗୋଟେ ପ୍ଲାଣ୍ଟି, ତାହେଲେ ଏମାନଙ୍କ ଭିତରୁ କେଉଁମାନେ ପ୍ଲାଣ୍ଟି ଅଣ୍ଡରରେ ଯାଉଛନ୍ତି। ତାହେଲେ କେଉଁମାନେ ପ୍ଲାଣ୍ଟି ଅଣ୍ଡରରେ ଯାଉଛନ୍ତି ଦେଖିବା, ଏଠି ଅଛି ସିଲେକ୍ଟ ଅଲ୍ ଦ୍ୟାଟ୍ ଆନ୍ସର, ଏଠି ଗୋଟେରୁ ଅଧିକ ଉତ୍ତର ହୋଇପାରିବ। ତମାନେ ଯଦି ଆମେ ଆଭେତି ଲର୍ଣ୍ଣିଂ ଆପ୍ରେ, ଯେଉଁମାନେ ଆଭେତି ଲର୍ଣ୍ଣିଂ ଆପ୍ରେ ୟୁଜ୍ କରୁଥିବ, ତ ଡେଫିନେଟଲି ଏଇଭଳିଆ ପ୍ରଶ୍ନ ଆସିଥିବ, ସେଠି ମୋର୍ ଦେନ୍ ୱାନ୍ ଆନ୍ସର ଆସିଥିବ, ତମକୁ ଟିକ୍ ମାର୍କ କରିବାକୁ ପଡ଼ିବ, ଟକିନା ମାଇଲେ ଏଠି ଗୋଟେ ବକ୍ସ କ୍ଲିକ୍ ହେବ, ଏଠି ଗୋଟେ ବକ୍ସ କ୍ଲିକ୍ ହେଉଥିବ। ତମେ ଯେଉଁମାନେ ଆପ୍ ଆମର ୟୁଜ୍ କରିଛ, ସେଇଠି ଆରି ପରେ ଏନଫ୍ କୋଶ୍ଚିନ୍ ଅଛି, ସୋ ଦ୍ୟାଟ୍ କି ତମେ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କ'ଣ ପଚରାଯାଇପାରିବ କନସେପ୍ଟ ଉପରେ, ଆମେ ଏନଫ୍ କୋଶ୍ଚିନ୍ ସବୁ ଲୋଡ୍ କରିଛୁ, ତମେ ସେଇଟାକୁ ସେଠି ପ୍ରାକ୍ଟିସ୍ କରିପାରିବ। ସେଥିପାଇଁ ଯେଉଁମାନେ ତମେ ଆପ୍ ଆମ ଡାଉନଲୋଡ଼୍ କରିନ, ତ କ୍ଲାସ୍ ସରିଲା ପରେ ଇମିଡ଼ିଏଟଲି ଡାଉନଲୋଡ଼୍ କର, ସେଇଠି ସବୁ ଜିନିଷ ଅଛି, ଯେଉଁ ଭିଡ଼ିଓ ତମେ ଦେଖୁଛ ଏ ଭିଡ଼ିଓ ବି ଅଛି, ତା ସହିତ ବହୁତ ଗୁଡ଼ା ଆସାଇନମେଣ୍ଟ ବି ଅଛି, ତା ପ୍ରାକ୍ଟିସ୍ କୋଶ୍ଚିନ୍ ବି ଅଛି, ଏକ୍ଜାମ୍ ବି ମଧ୍ୟ ଅଛି, ତମେ ସେଇଠି ସବୁତିକ ଜିନିଷ ପାଇପାରିବ।